ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣଙ୍କ ପ୍ରିୟ ବିଷୟ କିଛି ନୂଆ ବିଷୟ ନେଇକି। ଏଇଟା ହେଉଛି ଶ୍ରାବଣ ମାସ, ମାନେ ଜଳାଭିଷେକ ମାସ, ଧର୍ମ ମାସ, ଶିବଙ୍କ ମାସ। ଏହି ମାସରେ ଲୋକଙ୍କର ମାନସିକ ନେଇ ଶିବଙ୍କ ପାଖକୁ ଜଳାଭିଷେକ କରିବାକୁ ଯାଆନ୍ତି। ଏଇଟା ହେଉଛି ପ୍ରଥମ ସୋମବାର, ଯେଉଁ ସୋମବାରରେ କି ଭକ୍ତମାନେ ଜଳାଭିଷେକ କରିବାକୁ ଯାଆନ୍ତି ପ୍ରଥମ ସୋମବାର। ଆଜି ଯେଉଁ ଦିନଟା ହେଉଛି ରବିବାର, ରବିବାର ପାଖ ଯେତେକ ଦେବାଦି ଦେବ ମହାଦେବଙ୍କର ଯେତେ ମନ୍ଦିର ଅଛି, ଯେମିତି ଧରି ନିଅନ୍ତୁ ସିଦ୍ଧେଶ୍ୱର, ସର୍ପେଶ୍ୱର, ଧବଳେଶ୍ୱର, ଲିଙ୍ଗରାଜ, ପାଖାପାଖି ଯେତେକ ଦେବାଦି ଦେବ ମହାଦେବଙ୍କ ପାଖ ଅଛି, ତ ସମସ୍ତେ ଯାଆନ୍ତି ଜଳାଭିଷେକ କରିବାକୁ ପାଖ, ସେଥିପାଇଁ ରବିବାର ଯାଆନ୍ତି। ଆଜି ବାର ହିସାବରେ ଦେଖିବାକୁ ଗଲେ ରବିବାର ସୂର୍ଯ୍ୟଙ୍କର ଶ୍ରେଷ୍ଠ ଦିନ। ଯେଉଁ ଦେବତାଙ୍କୁ ଆମେ ସଦାବେଳେ ଦେଖିବା ପାଉଛୁ ସେ ହେଉଛନ୍ତି ସୂର୍ଯ୍ୟଦେବ, ଆମେ ତାଙ୍କୁ ଦେଖିବା ପାଉଛୁ। ଆଉ ଦିନ ଭିତରେ ଆଜି ହେଉଛି ସଂକ୍ରାନ୍ତି, ଏଇଟା ହେଉଛି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି, ଶରଣ ଶେଷ, ଆଉ ମନସା ପଞ୍ଚମୀ। ଦିନଟି ବହୁତ ଭଲ ଦିନ, ଆଜି ଜଳ ଉଠାଣ କରି ଜଳାଭିଷେକ ଭାବେ ଆଜି ଯେଉଁ ଦିନଟି ଜଳ ନେଇଯିବେ, ଆଜି ଶିବଙ୍କ ପାଖରେ ଜଳାଭିଷେକ କରିବେ, ଦିନଟି ବହୁତ ଭଲ। ତ ମୁଁ ଆଜି ଏବେ ଅଛି କଟକର ବିଡ଼ାରାଶି ସ୍ଥିତ ଚହଟା ଘାଟ ପାଖରେ। ଭକ୍ତମାନେ ଏଇଠାରେ ଜଳାଭିଷେକ ପାଇଁ ଏଠି ଜଳ ଉଠାଉଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ସେହି ଜିନିଷ ଦେଖିବାକୁ ଆସିଛି, ଆଉ ସେଇ ଭିଡ଼ିଓ ବି ଆପଣଙ୍କୁ ଦେଖାଇବି, ଆଉ କିଛି ଲୋକଙ୍କ ସହିତ ଆମେ କଥା ହେବା ବି। କାରଣ ଏଇ ଜଳାଭିଷେକ କରିବାକୁ କିଛି ଲୋକ ମାନସିକ ଭାବେ ଯାଆନ୍ତି, ଆଉ କିଛି ଦର୍ଶନ ବିଷୟକ ଭାବେ ଯାଆନ୍ତି। ତ ଆମେ ସେହି ବିଷୟରେ କିଛି ଲୋକଙ୍କୁ ପଚାରିବା, ସେ ଆକ୍ଚୁଆଲି କେଉଁ ଇଏରେ ଯାଉଛନ୍ତି, ଜଳାଭିଷେକରେ ଯାଉଛନ୍ତି ମାନସିକ ଭାବେ ନା ଦର୍ଶନ ହିସାବରେ ଯାଉଛନ୍ତି, ସେଇ ଜିନିଷରେ ଆମେ ପଚାରିବା। ଏବେ ଯାଉଛୁ ଆମେ କିଛି ଭକ୍ତମାନଙ୍କୁ ପଚାରିବା ସେ ଆକ୍ଚୁଆଲି କେଉଁ ଭାବେ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ମୁଁ ଆପଣ ଭକ୍ତଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି କି ତାଙ୍କ ବିଷୟରେ କିଛି ଜଣେଇବି, ସେ କେଉଁ ଭାବେ ଯିବେ, ମାନସିକ ନା ତାମସିକ ଭାବେ ନା କିଛି ଦର୍ଶନ ବିଷୟକ ଭାବେ, ଆପଣଙ୍କୁ ସେ ସିଧାସଳଖ କିଛି ଆପଣଙ୍କ ତାଙ୍କ ମୁହଁରୁ କହିବେ। ନମସ୍କାର ଆଜ୍ଞା, ଆପଣ କିଛି କୁହନ୍ତୁ, ଆପଣ ମାନସିକ ଭାବେ ଯାଉଛନ୍ତି ଶିବଙ୍କ ପାଖକୁ? ଏମିତି ଭକ୍ତି ହିସାବରେ ଯାଉଛି। ଆଚ୍ଛା, ସେଇଟା ଟିକେ ଆପଣ କହିଦିଅନ୍ତୁ। ଭକ୍ତି ହିସାବରେ ଯାଉଛି ଭୋଲା ବାବା ପାଖକୁ, କିଛି ମାନସିକ ନାହିଁ, ଠାକୁରଙ୍କର ଉପରେ ବହୁତ ଭଲ ମୁଁ ପାଏ ଠାକୁରଙ୍କୁ। ଆଚ୍ଛା, ଆପଣ ଏମିତି କେତେ ବର୍ଷ ଗଲେଣି? ଏଇଟା ହେଲା 2 ବର୍ଷ ହେଲା, ବର୍ଷକୁ ମିଶେଇ। ଠିକ୍ ଅଛି, ଆପଣ ଏଥର ଆପଣଙ୍କ କାମରେ ଲେଟ୍ ହେବ ନା? ଆଚ୍ଛା, ଦେଖିଲେ ତ ଇଏ ଭକ୍ତି ହିସାବରେ ଯାଉଛନ୍ତି, ସେମିତି ଆଉ କିଛି ଭକ୍ତଙ୍କ ସହିତ ମୁଁ ଆପଣଙ୍କ ସେଇ ବିଷୟରେ କଥା କରେଇବି। ରୁହନ୍ତୁ, ତାଙ୍କ ପାଖକୁ ଯାଉଛି, ସେ ବି ଆପଣଙ୍କ ସହିତ କଥା ହେବେ। ନମସ୍କାର, ପୁଣି ଆସିଲେ ଆଉ ଜଣେ ଭକ୍ତ, ସିଏ ତାଙ୍କର ମାନସିକ ଭାବେ ଯାଉଛନ୍ତି କି ଦର୍ଶନ ବିଷୟକ ଭାବେ ଯାଉଛନ୍ତି, ସେ ବିଷୟରେ ତାଙ୍କ ମୁହଁରୁ କିଛି ଶୁଣିବା। ଆଜ୍ଞା, ଆପଣ କେଉଁ ହିସାବରେ ଯାଉଛନ୍ତି, ମାନସିକ ଭାବେ ନା ଦର୍ଶନ ବିଷୟ? ମାନସିକ ତ ମୋର ଅଛି, ମୁଁ ଦୀର୍ଘ 25 ବର୍ଷ ହେଲା ବି ଠାକୁରଙ୍କ ପାଖକୁ ଯାଉଛି, ପ୍ରତିବର୍ଷ ଯେଉଁ ତାଙ୍କର ପାଖକୁ ମାନସିକ କରୁଛି, ଧବଳେଶ୍ୱର ଯାଉଛି, ଲଡ଼ୁବାବ ଯାଉଛି, ଗୋରଖନାଥ ଯାଉଛି, ସିଦ୍ଧେଶ୍ୱର ଯାଉଛି, ବାବାଙ୍କ ଆଶୀର୍ବାଦ ହେଉଛି, ବାବାଙ୍କ ଆଶୀର୍ବାଦରେ ମୁଁ ପ୍ରତିବର୍ଷ ବି ଯେକୌଣସି କୋଭିଡ଼୍ 2 ବର୍ଷ ବନ୍ଦ ଥିଲା ସେ ବର୍ଷ ଯାଇ ହେଉନଥିଲା, ସେଥିପାଇଁ ବି ଭଗବାନଙ୍କ ଆଶୀର୍ବାଦ 2 ବର୍ଷ ଯାହା ହଉ ସରକାରଙ୍କ କୋଭିଡ଼୍ ଲାଇନ୍ ନିୟମ ଏଇ ଅନୁସାରେ 1 ବର୍ଷ ଫ୍ରି ହେଇଛି, ସେତେ ବି ଠାକୁରଙ୍କ ଆଶୀର୍ବାଦରୁ ଆମେ ଯାଉଛୁ, ଆଉ ଭଗବାନଙ୍କ ଆଶୀର୍ବାଦ ଅଛି, ବାବା ଧବଳେଶ୍ୱରଙ୍କ ବାବାଙ୍କର ଆଶୀର୍ବାଦ, ଗୋରଖନାଥ ବାବାଙ୍କର ଆଶୀର୍ବାଦ, ଲଡ଼ୁ ବାବାଙ୍କର ବାବାଙ୍କ ଆଶୀର୍ବାଦ, ସେ ଯେ ଆମେ ଯାଉଛୁ ବାବାଙ୍କ ଆଶୀର୍ବାଦରୁ ଯାଉଛୁ। ପ୍ରତିବର୍ଷ ମୁଁ ଯାଉଛି, ଆଜି ଦୀର୍ଘ 25 ବର୍ଷ ହେଲା ବି ଯାଉଛି, ପ୍ରତିବର୍ଷ ଯେମିତି ହେଲେ କମ୍ପଲସରି ମୁଁ ଯାଏ ବାବାଙ୍କ ଆଶୀର୍ବାଦରୁ, ମୁଁ ଯାଉଛି ପ୍ରତିବର୍ଷ ଯାଉଛି। ଆଚ୍ଛା, ଆପଣ 1 ବର୍ଷ ଗଲେଣି, ଠାକୁରଙ୍କୁ ଭକ୍ତି ଆପଣଙ୍କର ଥିବ, ଠାକୁରଙ୍କର କିଛି ଅନୁଭୂତି ଆପଣ କିଛି ବି ବର୍ଣ୍ଣନା କରିବେ କି ଆମର ଲୋକମାନେ ସବୁ ଜାଣିବାକୁ ଚାହିଁବେ? ଅନୁଭୂତି ତ ଦେଖିବାକୁ ଗଲେ ବାବାଙ୍କ ଆଶୀର୍ବାଦରୁ ମୁଁ ବି କିଛି ବାବାଙ୍କ ଆଶୀର୍ବାଦରୁ ଅନୁଭୂତ ହେଉ ନା, ଯଦି ମୋର ଯଦି ଭକ୍ତି ନଥାନ୍ତା ମୁଁ 25 ବର୍ଷ ଯାଉଥାନ୍ତି କି? ସେତିକି ବାବାଙ୍କର ଆଶୀର୍ବାଦରୁ ମୁଁ ଆଜି ବି ଅଛି ବାବାଙ୍କ ଆଶୀର୍ବାଦ, ତାକୁ ଯେତେ ପର୍ଯ୍ୟନ୍ତ ବାବାଙ୍କର ଆଶୀର୍ବାଦ ହେବ ଚାଲିଥିବି ସେମିତି ପ୍ରତିବର୍ଷ। ଗୋଟେ ଛୋଟ ଅନୁଭୂତି ଯେଉଁଟାକି ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ ଆପଣଙ୍କ ମୁହଁରୁ, କିଛି ଗୋଟେ ଛୋଟ ଅନୁଭୂତି ଆପଣ ଟିକେ ଦିଅନ୍ତୁ ଯେଉଁଟା ଲୋକ ଜାଣନ୍ତୁ ଯେ ନାହିଁ, ଯେ ଆକ୍ଚୁଆଲି ବାବାଙ୍କର କିଛି ଗୋଟେ ଅଛି। ନାହିଁ, ବାବାଙ୍କର ଆଶୀର୍ବାଦ ଅଛି। ଦୀର୍ଘ 3 ବର୍ଷ ତଳେ ଆମେ ସେମିତି ଭାଇ ଆମେ ଯାଉଥିଲୁ ଗୋରଖନାଥ ଯାଉଥିଲୁ, ବାଟରେ ମୋର ସେମିତି ଗୋଟେ ଦୁର୍ଘଟଣା ହେଲା, ଦୁର୍ଘଟଣା ହେଲା ଭିତରେ ମୋତେ ବହୁତ ବି ସେ ଦୁର୍ଘଟଣାଟା କେମିତି ଥିଲା ସେଇଟା କୁହନ୍ତୁ ନା, ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ନ କହିବେ ତାହେଲେ। ନାଇଁ, ଦୁର୍ଘଟଣା ମୋର ଥିଲା କ'ଣ, ଦୁଇ ଭାଇ ଆମେ ଜାଣିବେ କେମିତି, ଦୁଇ ଭାଇ ଆମେ ଯାଉଥିଲୁ
ଯିବା ଭିତରେ କନ୍ଦରପୁର ପାଖରେ ଯେଉଁ ବିରିବାଟି ପାଖରେ ତାରିଣୀ ମନ୍ଦିର ପୂର୍ବରୁ ସେ ଗୋଟେ ରାସ୍ତାରେ ହମ୍ପସ ଥିଲା, ସେ ଯେଉଁ ପ୍ଲାଷ୍ଟିକ ହମ୍ପସ ସେ ବୋଲ୍ଟ ଲାଗିଥିଲା, ସେଟା ବି ଆମେ ରାତି 12 2 ପାଖାପି ହେଇଗଲାଣି ଜାଣିଗଲାଣି। ଅନ୍ୟମନସ୍କ କରି ଆମେ ଯାଇଛୁ, ମୋ ଗୋଡ଼ ସେ ବହୁତ ଜୋର ଆଘାତ, ସେ ବୋଲ୍ଟ ଲାଗି ବହୁତ ଜୋର ଆଘାତ ହେଇଥିଲା, ବହୁତ ଜୋର ବ୍ଲିଡ଼ିଙ୍ଗ ବି ହେଇଥିଲା। ଠାକୁର ବାବାଙ୍କୁ ଡାକିଲି, ସେ ଭାଇ ମୋ ଯାତ୍ରୀଙ୍କୁ ବୋଲି, ବାବା ବିଶ୍ୱନାଥ ବାବୁ ମୋ ଅବସ୍ଥା ଖରାପ, ବିଶ୍ୱ ଭାଇ କହିଲା ନାହିଁ ବାବା ଚାଲ କିଛି ବାବାଙ୍କ ଆଶୀର୍ବାଦ ହେବ। ମୁଁ ସେ ବାବାଙ୍କୁ ଡାକିଲି, ବାବାଙ୍କ ଆଶୀର୍ବାଦରୁ ବି ସେଇଥିରେ ମୁଁ ଗଲି, ଜଷ୍ଟ 2 କିଲୋମିଟର ଯାଇଛି, ମୋ ମାନେ ଦରଜ ଫରଜ ପଳେଇ ଯାଇଛି, ବ୍ଲିଡ଼ିଙ୍ଗ ଫିଡ଼ିଙ୍ଗ ସବୁ ବନ୍ଦ ହେଇଯାଇଛି। ଆଉ ବାବାଙ୍କ ଆଶୀର୍ବାଦରୁ ମୁଁ ଯାଇ, ସେତିକି ମୁଁ ଜାଣିଛି ବାବାଙ୍କ ଆଶୀର୍ବାଦ ମୁଁ ଥିଲା, ବହୁତ ଅନୁଭବ କରି ମୁଁ ସେ ବି ଯାଇଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଏତେ ବଡ଼ ଅନୁଭୂତି ଆପଣ ଆମ ସହିତ ମାନେ ବର୍ଣ୍ଣନା କଲେ, ଧନ୍ୟବାଦ। ଆପଣ ଥରେ ଆପଣ ଥରେ କହିଦିଅନ୍ତୁ ଯେମିତି ଆପଣ ସବୁ ଡାକିକି ଯାଆନ୍ତି ସେଇଭଳିଆ। ବୋଲ ବମ୍ ହରେ ରେ ବମ୍, ବୋଲ ବମ୍, ଜୟ ସିଦ୍ଧେଶ୍ୱର ବାବା କି ଜୟ। ନମସ୍କାର, ପୁଣି ଦେଖିଲେ ତ କେତେ ଭଲ ଅନୁଭୂତି ସେ ଆମ ସହିତ ସେୟାର କଲେ। ଆଉ ଦେଖନ୍ତୁ ତାଙ୍କର ଏଇନା ଯେଉଁ ପୂଜା ବିଧି ଥାଏ, ଯେ ପାଣି ଉଠେଇଲା ପରେ ସେମାନେ ଗୋଟେ ଛୋଟିଆ ଲିଙ୍ଗଟେ କରନ୍ତି, ତାକୁ ଭଲ ଭାବରେ ପୂଜା କରନ୍ତି। ତାକୁ ପୂଜା କଲାପରେ ତାଙ୍କର ଯେତେ ସବୁ ଜଳାଭିଷେକ ତାକୁ କରନ୍ତି, ଯେଉଁ ଜଳ ଅଛି ସେ ଯେତେ ଗଙ୍ଗା ଜଳ ଏକା ଏକା ଦେଇକି ଯେଉଁ ସବୁ କରନ୍ତି, ସେ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି ସେ ଜିନିଷଟା କିଛି ଆମେ ଦେଖାଇବୁ ଆପଣଙ୍କୁ। ଦେଖନ୍ତୁ ଆଉ ତାଙ୍କର କେତେ ଜଣ ଯେଉଁ ଯାଉଛନ୍ତି ଗ୍ରୁପ୍ ହେଇକି ତାଙ୍କର ଯେଉଁ କରୁଛନ୍ତି, ସମସ୍ତଙ୍କୁ ଦେଖେଇବି ସେ କେମିତି ଏକ ଲାଇନ୍ରେ ବସିକିନା ସମସ୍ତେ ସେ ପୂଜାପାଠ କରୁଛନ୍ତି, ସେ ଜିନିଷ ବି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ହଉ ଦର୍ଶକ ବନ୍ଧୁ, ଏତିକିରେ ମୁଁ ମୋର ବକ୍ତବ୍ୟ କ'ଣ ମୁଁ ଏତିକି ଆଉ ଭାବପୂର୍ଣ୍ଣ ହେଇଯାଉଛି ଏସବୁ ଠାକୁରଙ୍କର ଯେଉଁ ଲୀଳା ଆଉ ଏସବୁ ଜିନିଷ ଦେଖି ଭାବ ବି ଭଳି ହେଉଛି, ମୁଁ ଆଉ କିଛି କହିପାରୁନି। ଏତିକି କହି ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶିବ ଶମ୍ଭୁ।